ଏବଂ ତାହାର ଉତ୍ତର। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନ, ଯଦି ଆପଣଙ୍କୁ କୁହାଯାଏ ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର 2 ଗୁଣ କରିଦିଅ, ତେବେ ଆପଣ ସେଥିପାଇଁ ଏହାକୁ କେଉଁଠି ରଖିବେ? ତ ପ୍ରଶ୍ନଟିକୁ ଧ୍ୟାନର ସହ ଦେଖନ୍ତୁ ଏବଂ ଟିକେ ବୁଝନ୍ତୁ, ଆଉ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 5 ସେକେଣ୍ଡର ସମୟ ରହିବ। ଯଦି ଆପଣଙ୍କୁ କୁହାଯାଏ ନିଜ ପାଖରେ ଥିବା ଟଙ୍କାକୁ ଖୁବ୍ ଶୀଘ୍ର 2 ଗୁଣ କରିଦିଅ, ତେବେ ଆପଣ ସେଥିପାଇଁ ଏହାକୁ କେଉଁଠି ରଖିବେ? ଏହାର ଉତ୍ତର ହେବ ଦର୍ପଣ ଆଗରେ। ଯଦି ଦର୍ପଣ ଆଗରେ ଆମେ ରଖିବା ତାହେଲେ ତାହା 2 ଗୁଣ ହେଇଯିବ, କାହିଁକି ନା ଗୋଟିଏ ଛାଇ ଆମକୁ ଦେଖାଯିବ ଆଉ ଆମ ପାଖରେ ଗୋଟିଏ ଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯାର 4ଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ସେ କିଏ ଯାର 4ଟି ଗୋଡ଼ ଥାଇ ମଧ୍ୟ ଚାଲିପାରେ ନାହିଁ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ଜାଣିଛନ୍ତି। ଏହାର ଉତ୍ତର ହେବ ଟେବୁଲ। ଟେବୁଲର 4ଟି ଗୋଡ଼ ଅଛି କିନ୍ତୁ ସେ ଚାଲିପାରିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାତି ବାସ୍ନା ହୁଏ? ପ୍ରଶ୍ନଟି ପୁଣି ଥରେ, କେଉଁ ରାତି ବାସ୍ନା ହୁଏ? ଉତ୍ତର ହେଉଛି ଗୁଜୁରାତି। ଗୁଜୁରାତି ଯାହାକି ସା ବାସ୍ନା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଳି ଗାଈ ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାଳି ଗାଈ ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ, ତାହା କ'ଣ? ଉତ୍ତର ହେଉଛି ଖୁର, ଯାହାକି ଆମେ ଚୁଟି କାଟିଲା ବେଳେ କିମ୍ବା ଦାଢ଼ି କାଟିଲା ବେଳେ ୟୁଜ୍ କରୁ ସେଇ ଖୁର। ସେ ଖୁର ତାପରେ ତା ବେକଟାକୁ ମୋଡ଼ିଦେବା, ବାଟକୁ ଭାଙ୍ଗିଦେଲେ ସେ ପୁଣି ଘରକୁ ଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉ? ତାହା କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ ତ କିଣିଥାଉ କିନ୍ତୁ କେବେ ହେଲେ ତାକୁ ଆମେ ଖାଇନଥାଉ? ଉତ୍ତର ପ୍ଲେଟ ବା ଥାଳି। ପ୍ଲେଟ ବା ଥାଳି ତାହାକୁ ଆମେ କିଣିଥାଉ ଖାଇବା ପାଇଁ କିନ୍ତୁ ତାହାକୁ ଆମେ କେବେ ହେଲେ ଖାଇନଥାଉ। ପ୍ଲେଟ ବା ଥାଳି ଉପରେ ଜିନିଷ ସିନା ଖାଇଥାଉ, ଆମେ କ'ଣ ପ୍ଲେଟ ହେଲେ ଖାଇଥାଉ କି? ପ୍ରଶ୍ନ, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ ତାପରେ ପୁଣି ଚାଲେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୁଏ ତାପରେ ପୁଣି ଚାଲେ? ଉତ୍ତର ପେନ୍ସିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଉତ୍ତର ଜନ୍ମଦିନର କେକ୍। ଜନ୍ମଦିନର କେକ୍କୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି, ମାନେ ଯେଉଁ ହାପି ବାର୍ଥଡେ କହନ୍ତି ତାହା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ନ ଧରି ଭାଙ୍ଗି ହୁଏ? କାହାକୁ ନ ଧରି ଆମେ ଭାଙ୍ଗି ପାରିବା? ଉତ୍ତର ପ୍ରତିଜ୍ଞା। ପ୍ରତିଜ୍ଞାକୁ ଆମେ ନ ଧରି ମଧ୍ୟ ଭାଙ୍ଗି ପାରିବା। କାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରିନଥାଉ? କାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରିନଥାଉ? ଉତ୍ତର ରାଣ। ରାଣ ଆମେ ଖାଇଥାଉ କିନ୍ତୁ ଆମେ ତାକୁ ଦେଖିପାରିନଥାଉ। ରାମଚନ୍ଦ୍ରଙ୍କ ବାପା ଦଶରଥ, ଆଉ କିଏ ଦଶରଥ?
ଉତ୍ତର କଙ୍କଡ଼ା। କଙ୍କଡ଼ାକୁ ମଧ୍ୟ ଦଶରଥ ବୋଲି କୁହାଯାଏ। ମାମୁ ଘରେ ଗୋଠେ ଗାଈ, ରାତି ପାହିଲେ କେହି ନାହିଁ ତାହା କ'ଣ? ମାମୁ ଘରେ ଗୋଠେ ଗାଈ, ରାତି ପାହିଲେ କେହି ନାହିଁ ତାହା କ'ଣ? ଉତ୍ତର ତାରା, ଯାହାକି ରାତି ସମୟରେ ରହିଥାଏ କିନ୍ତୁ ସକାଳ ହେଲା ପରେ ଗୋଟିଏ ମଧ୍ୟ ରହିନଥାଏ ତାହା ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଜିନିଷ କେବେ ତଳେ ପଡ଼ିଲେ ଭାଙ୍ଗେ ନାହିଁ? ଦୁନିଆର କେଉଁ ଜିନିଷ କେବେ ତଳେ ପଡ଼ିଲେ ଭାଙ୍ଗେ ନାହିଁ? ଉତ୍ତର ବର୍ଷା, ଯାହାକି ବର୍ଷା ଯେତେ ପଡ଼ିଲେ ମଧ୍ୟ ସେ ଭାଙ୍ଗିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ରହିଛି ଯିଏ ବହୁତ ଦୂର ଯାଏ ଯାଇଥାଏ ହେଲେ ନିଜ ସ୍ଥାନରୁ ହଟେ ନାହିଁ? ଏମିତି କ'ଣ ରହିଛି ଯିଏ ବହୁତ ଦୂର ଯାଏ ଯାଇଥାଏ ହେଲେ ନିଜ ସ୍ଥାନରୁ ଟିକିଏ ମଧ୍ୟ ଘୁଞ୍ଚେ ନାହିଁ? ଉତ୍ତର ସଡ଼କ, ସଡ଼କ ବା ରାସ୍ତା, ଯାହାକି ସେ ଗୋଟିଏ ସ୍ଥାନରେ ହିଁ ରହିଥାଏ କିନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ସେ ରାସ୍ତାଟା ଯାଇଥାଏ। ଶରୀରର କେଉଁ ଅଙ୍ଗରୁ କେବେ ଝାଳ ବାହାରେ ନାହିଁ? ପ୍ରଶ୍ନଟି ଆଉ ଥରେ, ଶରୀରର କେଉଁ ଅଙ୍ଗରୁ କେବେ ଝାଳ ବାହାରେ ନାହିଁ? ଉତ୍ତର ଓଠ, ଓଠରୁ କେବେ ଝାଳ ବାହାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ 2 ଜିଲ୍ଲା ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ କେବଳ 2 ଜିଲ୍ଲା ଅଛି? ଏହାର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିବା ଉତ୍ତର କ'ଣ ରହିଛି। ଉତ୍ତର ହେଉଛି ଗୋଆ। ଗୋଆ ରାଜ୍ୟରେ କେବଳ 2 ଜିଲ୍ଲା ରହିଛି। ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।